ଭାରତର ପ୍ରସ୍ତାବକୁ ମିଳିଥିଲା ଗୁରୁତ୍ୱ। 2021ରେ ଅନୁଷ୍ଠିତ ଜାତିସଂଘର 75ତମ ସାଧାରଣ ପରିଷଦ ବୈଠକରେ 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଜାତିସଂଘ ଦ୍ୱାରା ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଘୋଷଣା ପରେ ଏହା ଥିଲା ଭାରତ ଆଉ ଏକ ବିଜୟ ଏବଂ ଆମ ଦେଶ ପ୍ରତି ସମ୍ମାନ। ବର୍ଷ 2023 କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଘୋଷିତ କରକେ भारत के प्रस्ताव को पूरा समर्थन दिया है। साथियों, भारत ने जब अंतर्राष्ट्रीय योग दिवस का प्रस्ताव रखा था तो उसके पीछे भी सर्वजन हिताय सर्वजन सुखाय की ही भावना थी। जीरो बजट में होलिस्टिक वेलनेस का मंत्र भारत विश्व के सभी देशों तक पहुंचाना चाहता था। वर्ष 2023 को इंटरनेशनल ईयर ऑफ मिलेट घोषित करने के प्रस्ताव के पीछे भी हमारे दिल में वही भाव है। विश्व में मिलेट्स को लोकप्रिय करिबा दिगरे प्रधानमंत्री मोदी का अवदान को सम्मान जनाई 2023 में मुक्तिलाभ करथिला ग्रामी पुरस्कार प्राप्त अमेरिकीय भारत गायिका ଫାଲ୍ଗୁନି ଶାହା ଏବଂ ଗୌରବ ଶାହାଙ୍କ ଏକ ଗୀତ ଆମଡାନ୍ସ ଇନ୍ ମିଲେଟ୍ସ ବା ମାଣ୍ଡିଆର ପ୍ରାଚୁର୍ଯ୍ୟ। ଏହି ଗୀତରେ ତାଙ୍କ ସହ ଗୀତିକାର ରହିଥିଲେ ମୋଦି। ଗୀତଟି ବିଶ୍ୱର ବିଭିନ୍ନ ଦେଶରେ ପ୍ରସାରିତ ହୋଇଥିଲା। ଆରେ ଅନ୍ନଦାତା ହେ ଔର ହମ ସବକେ ସାଝା ପ୍ରୟାସୋଁ ସେ। ଏବେ କେବଳ କ୍ଷୁଦା କବଳିତ ଆଫ୍ରିକୀୟ ଦେଶ ନୁହେଁ, ଖାଦ୍ୟ ପ୍ରାଚୁର୍ଯ୍ୟ ଥିବା ଅନେକ ୟୁରୋପୀୟ ଓ ଆମେରିକୀୟ ଦେଶ ବି ଭାରତର ମିଲେଟ୍ ଅଭିଯାନ ପ୍ରତି ଆକୃଷ୍ଟ ହୋଇଛନ୍ତି। ବିଶ୍ୱରେ ବିଭିନ୍ନ ଭାଗରେ ମିଲେଟ୍ସ ପ୍ରତି ବୃଦ୍ଧି ପାଇଛି ଆଗ୍ରହ। ଆଉ କେବଳ ଗରିବ ଲୋକ ନୁହନ୍ତି, ଅନେକ ଧନୀ ଶ୍ରେଣୀୟ ଲୋକଙ୍କ ଖାଦ୍ୟ ଥାଳିରେ ସ୍ଥାନ ପାଇଛି ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ଖାଦ୍ୟ ଅଭ୍ୟାସ କ୍ଷେତ୍ରରେ ବିପ୍ଳବ ଆଣି ବିଶ୍ୱର ଜନମାନସକୁ ପ୍ରଭାବିତ କରିବାରେ ଆଜି ଯେଉଁ ସଫଳତା ମିଳିଛି, ସେହି ସଫଳତାର ଶ୍ରେୟ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଭାରତର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।